ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବିଜ୍ଞାନ ସମ୍ପର୍କିତ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀର ସ୍ନାୟୁକୋଷ ନାହିଁ? କ ଆମିବା, ଖ ହାଇଡ୍ରା, ଗ ଶାମୁକା, ଘ ତାରାମାଛ। ଏବଂ ଉତ୍ତରଟି ହେଉଛି ଆମିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ରୋଗର ଟୀକା ନାହିଁ? ଅପସନ୍ ଗୁଡ଼ିକ ହେଲା କ ଟାଇଫଏଡ୍, ଖ ମ୍ୟାଲେରିଆ, ଗ ପୋଲିଓ, ଘ କାମ୍ଳ। ଏବଂ ଉତ୍ତରଟି ହେଉଛି ମ୍ୟାଲେରିଆ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ରହମାନଙ୍କ ମଧ୍ୟରେ କାହାକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଗୁଡ଼ିକ ହେଉଛି କ ବୁଧ, ଖ ପୃଥିବୀ, ଗ ଶନି, ଘ ମଙ୍ଗଳ। ଏବଂ ଉତ୍ତରଟି ହେଉଛି ଶନି। ଯିବା ପରବର୍ତ୍ତୀ ପ୍ରଶ୍ନ। କେତେ ତାରିଖରେ ଦିନ ରାତି ସମାନ ହୁଏ? ଅପସନ୍ ଗୁଡ଼ିକ ହେଉଛି ଜୁନ୍ 21 ତାରିଖ, ମେ 21 ତାରିଖ, ସେପ୍ଟେମ୍ବର 23 ତାରିଖ, ମାର୍ଚ୍ଚ 22 ତାରିଖ। ଏବଂ ସଠିକ୍ ଉତ୍ତରଟି ହେଉଛି ସେପ୍ଟେମ୍ବର 23 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଆବର୍ତ୍ତନ କାଳ କେତେ? କ 2 ବର୍ଷ, ଖ ଏକ ବର୍ଷ, ଗ ଏକ ମାସ, ଘ 24 ଘଣ୍ଟା। ଏବଂ ସଠିକ୍ ଉତ୍ତରଟି ହେଉଛି 24 ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିସିଜି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଏବଂ ଅପସନ୍ ଗୁଡ଼ିକ ହେଲା କ ମିଳିମିଳା, ଖ ଯକ୍ଷ୍ମା, ଗ ପୋଲିଓ ଏବଂ ଘ ଧନୁଷ୍ଟଙ୍କାର। ସଠିକ୍ ଉତ୍ତରଟି ହେଉଛି ଖ ଯକ୍ଷ୍ମା। ପରବର୍ତ୍ତୀ ପ୍ରଶ୍ନ, ଡିପିଟି ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଅପସନ୍ ଗୁଡ଼ିକ ହେଲା କ ମିଳିମିଳା, ଖ ଯକ୍ଷ୍ମା, ଗ ଡିପଥେରିଆ, ଘ ପୋଲିଓ। ଏବଂ ସଠିକ୍ ଉତ୍ତରଟି ହେଉଛି ଗ ଡିପଥେରିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ସବୁବେଳେ କାନ୍ଦୁଥାଏ? ଅପସନ୍ ଗୁଡ଼ିକ ହେଲା କ ଲୁରେଇ, ଖ ଲାଜକୁଳି, ଗ ଚାକୁଣ୍ଡା ଏବଂ ଘ ସାରୁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଲୁରେଇ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶୀତ ନିଦ୍ରା ଯାଏ? ଅପସନ୍ ଗୁଡ଼ିକ ହେଲା କ ବେଙ୍ଗ, ଖ ମାଛ, ଗ କୁମ୍ଭୀର ଏବଂ ଘ ଗାଈ। ଏହାର ସଠିକ୍ ଉତ୍ତର ହେଉଛି କ ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବାଷ୍ପ ବାୟୁରେ ନଥାଏ? ଅପସନ୍ ଗୁଡ଼ିକ କ ଅମ୍ଳଜାନ, ଖ ଉଦଜାନ, ଗ ଯବକ୍ଷାରଜାନ, ଘ ଅଙ୍ଗାରକାମ୍ଳ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ଉଦଜାନ। ଧନ୍ୟବାଦ।